ମୁମ୍ବାଇ ଭାଗ ଦୁଇ ବସ୍ତିର ମୁମ୍ବାଇ। ପୂର୍ବ ଭିଡ଼ିଓରେ ଆମେ ଉଚ୍ଚ ଅଟ୍ଟାଳିକାର ମୁମ୍ବାଇ ସହର ବିଷୟରେ ଜାଣିଲେ। ପ୍ରସ୍ତାବନା, ଏହି ଭିଡ଼ିଓରେ ଆମେ ଜାଣିବା ବସ୍ତି ଅର୍ଥାତ୍ ସ୍ଲମ୍ର ସହର ମୁମ୍ବାଇ ଏବଂ ଏଠାରେ ରହୁଥିବା ଲୋକମାନଙ୍କର ଅସୁବିଧା ବିଷୟରେ। ମୁମ୍ବାଇ ବୁଲି ଆସିବା ପରେ ଜିଆ ସମସ୍ତଙ୍କୁ ଏହି ସହର ବିଷୟରେ କହୁଥିଲା। ଏହିପରି ଆଜି ସ୍ୱପ୍ନା ଆଣ୍ଟିଙ୍କୁ କାମ କରୁଥିବାର ଦେଖି ତାଙ୍କ ସହ କଥାବାର୍ତ୍ତା କରିବା ପାଇଁ ଭାବିଲା। ସ୍ୱପ୍ନା ଆଣ୍ଟିକୁ ମୁମ୍ବାଇ ବିଷୟରେ କହିବା। ସ୍ୱପ୍ନା ଆଣ୍ଟି, ତୁମେ ଜାଣିଛ ମୁଁ କିଛି ଦିନ ଆଗରୁ ମୁମ୍ବାଇ ଯାଇଥିଲି। ହଁ ଜିଆ, ତୁମ ମା ମୋତେ କହୁଥିଲେ। ତେବେ ତୁମକୁ ମୁମ୍ବାଇ କିପରି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ମାମୁଙ୍କ ଘର ଗୋଟେ ବହୁତ ବଡ଼ ଅଟ୍ଟାଳିକାରେ ଥିଲା। ସେଠାରୁ ପୁରା ସହର ଭାରି ସୁନ୍ଦର ଦିଶୁଥିଲା। ଆଚ୍ଛା, ମୁଁ ବି ଥରେ କିଛି ମାସ ପାଇଁ ମୁମ୍ବାଇ ଯାଇଥିଲି। ଆରେ ବା, ତୁମେ ବି ମୁମ୍ବାଇ ବୁଲିଛ? ନା, ବେଶୀ ବୁଲି ପାରି ନାହିଁ। ମୁଁ ତ ମୋ ମାର ଚିକିତ୍ସା କରେଇବା ପାଇଁ ଯାଇଥିଲି। ଓହୋ, ଆଚ୍ଛା। କିନ୍ତୁ ମୁଁ ତ ତୁମଠାରୁ ବହୁତ ଅଲଗା ମୁମ୍ବାଇ ଦେଖିଛି ଜିଆ। ଆଚ୍ଛା, କିପରି ମୁମ୍ବାଇ ଆଣ୍ଟି? ମୁଁ ମୋର ଜଣେ କକା ପୁଅ ଭାଇଙ୍କ ଘରେ ରହୁଥିଲି। ସେ ଗୋଟେ ବସ୍ତିରେ ରହୁଥିଲେ। ବସ୍ତିରେ ବହୁତ ଛୋଟ ଛୋଟ ଘର ରହିଥାଏ ଆଉ ରାସ୍ତା ଗୁଡ଼ିକ ଏକଦମ ଅଣଓସାରିଆ। ସେଠାରେ ଘରର ସବୁ ସଦସ୍ୟ ଗୋଟିଏ କୋଠରୀରେ ରୁହନ୍ତି ଆଉ ଏପରିକି ବସିବା, ଖାଇବା, ଶୋଇବା, ଲୁଗା ଧୋଇବା ସବୁକିଛି ଗୋଟିଏ କୋଠରୀରେ କରିଥାନ୍ତି। କ'ଣ ତମେ କହିପାରିବ କି ବସ୍ତିଗୁଡ଼ିକରେ ଲୋକେ ଏତେ ଛୋଟ ଛୋଟ ଘରେ କାହିଁକି ରୁହନ୍ତି? ତେବେ ଆଣ୍ଟି, ତାହେଲେ ତ ରହିବାରେ ବହୁତ ଅସୁବିଧା ହେଇଥିବ। ହଁ ଜିଆ, ସେଠାରେ ରହିବାରେ ଲୋକଙ୍କୁ ବହୁତ ଅସୁବିଧା ହେଇଥାଏ। ଆରେ ଆଣ୍ଟି, ସେଇ ଗୋଟିଏ ବଖରାରେ ଟଏଲେଟ୍ ବି ଥିଲା କି? ନାଇଁ ଜିଆ, ପ୍ରତି ଗଳିର ଗୋଟିଏ କୋଣରେ ଗୋଟିଏ ଟଏଲେଟ୍ ଥିଲା ଆଉ ସେଇ ଗଳିର ସବୁ ଲୋକ ସେଇ ଟଏଲେଟ୍କୁ ଯାଉଥିଲେ। ତାହା ବହୁତ ଅପରିଷ୍କାର ଥିଲା ଏବଂ ସେଥିରୁ ଦୁର୍ଗନ୍ଧ ମଧ୍ୟ ବାହାରୁଥିଲା। ପ୍ରଥମେ ତ ମୋତେ ବାନ୍ତି ମାଡ଼ୁଥିଲା, କିନ୍ତୁ ଧୀରେ ଧୀରେ ମୋର ଅଭ୍ୟାସ ହେଇଗଲା। କିନ୍ତୁ ଆଣ୍ଟି, ଟଏଲେଟ୍ କାହିଁକି ଏତେ ଅପରିଷ୍କାର ଥିଲା? ପ୍ରଥମ କଥା ହେଲା, ବହୁତ ଲୋକ ତାକୁ ବ୍ୟବହାର କରୁଥିଲେ। ଦ୍ୱିତୀୟ କଥା ହେଲା, ସେଠାରେ ପାଣିର ବହୁତ ଅଭାବ ଥିଲା। କାହିଁକି ସେଠାରେ କ'ଣ ଘରକୁ ନଳରେ ପାଣି ଆସେ ନାହିଁ କି? ସେଠାରେ ତ ନଳ ହିଁ ନଥିଲା। ଆମେ ପ୍ରତିଦିନ ଭୋର 4ଟାରୁ ଉଠି ପାଣି ଭରିବାକୁ ଯାଉଥିଲୁ। ସେଠାରେ ପାଣି ପାଇଁ ବହୁତ କଳିକଜିଆ ହେଉଥିଲା ଆଉ ବେଳେବେଳେ ଡେରିରେ ପହଞ୍ଚିବା କାରଣରୁ ପାଣି ସରି ବି ଯାଉଥିଲା। ତମେ କ'ଣ ଭାବୁଛ, ସହରରେ କାହିଁକି ପାଣିର ଅଭାବ ହୁଏ? ଏହାର ସମାଧାନ କିପରି କରାଯାଇପାରିବ? ହଁ ଜିଆ, ଆମ ଗାଁରେ ବି ନଳ ନଥାଏ ଆଉ ଆମେ ପାଣି ପାଇଁ ବହୁ ଦୂର ଚାଲି ଚାଲିକି ଯାଉ। କିନ୍ତୁ ସେଠି ସହର ପରି ଏତେ କଳିକୁ ଜିଆ ହୁଏ ନାହିଁ। କିନ୍ତୁ ଏପରି କାହିଁକି ହୁଏ ଆଣ୍ଟି? କାରଣ ଜିଆ, ଏଠାରେ ବହୁତ ଲୋକ ରହନ୍ତି ଆଉ ପାଣି କମ୍ ଥାଏ। ହଁ,
ତାହେଲେ ଆମେ ପାଣି ଆଦୌ ନଷ୍ଟ କରିବା ଅନୁଚିତ। ଆଚ୍ଛା ତମେ ମାନେ ବୁଝି ବିଚାରି ପାଣି ବ୍ୟବହାର କର କି? ହଁ ଜିଆ, ପାଣି ଭାରି ଜରୁରୀ ଜିନିଷ ଏବଂ ଆମେ ସବୁବେଳେ ବୁଝି ବିଚାରି ପାଣିକୁ ବ୍ୟବହାର କରିବା ଉଚିତ। ଆଉ ଆଣ୍ଟି, ତୁମେ ସେଠାରେ ସାରା ଦିନ କ'ଣ କରୁଥିଲ? ଜିଆ, ମୋର ସାରା ଦିନ ଡାକ୍ତରଖାନାରେ କଟିଯାଉଥିଲା। ମୁଁ ଲୋକାଲ ଟ୍ରେନ୍ରେ ଡାକ୍ତରଖାନାକୁ ଯାଉଥିଲି। ଟ୍ରେନ୍ରେ ବହୁତ ଭିଡ଼ ହେଉଥିଲା। ଏମିତି ଲାଗୁଥିଲା ଯେମିତିକି ସାରା ପୃଥିବୀ ତା ଭିତରକୁ ଆସିଯାଇଛି। ବସିବା ପାଇଁ ଜାଗା ମିଳିବା ତ ଦୂରର କଥା, କେବେ କେବେ ଠିଆ ହେବାକୁ ବି ଜାଗା ମିଳୁନଥିଲା। କ'ଣ ତମେ କେବେ ମୁମ୍ବାଇର ଲୋକାଲ ଟ୍ରେନ୍ରେ ଯାତ୍ରା କରିଛ କି? ତମକୁ କିପରି ଲାଗିଲା? ତେବେ ଆଣ୍ଟି, ଆପଣ ବସ୍ରେ କାହିଁକି ଗଲେ ନାହିଁ? ମୁଁ ଚେଷ୍ଟା ତ କରିଥିଲି, କିନ୍ତୁ ରାସ୍ତାରେ ବହୁତ ଟ୍ରାଫିକ୍ ଜାମ୍ ରହୁଥିଲା, ତେଣୁ ବସ୍ରେ ତ ଟ୍ରେନ୍ ଠାରୁ ଅଧିକ ସମୟ ଲାଗୁଥିଲା। ସେଥିପାଇଁ ଏତେ ଭିଡ଼ ସତ୍ତ୍ୱେ ବି ମୁଁ ଟ୍ରେନ୍ରେ ଯିବାକୁ ଠିକ୍ ଭାବୁଥିଲି। ଏବେ ମୁଁ ବୁଝିଲି। ତମକୁ କ'ଣ ଲାଗୁଛି ଏତେ ଟ୍ରାଫିକ୍ ଜାମ୍ କାହିଁକି ହେଉଥିବ? ତୁମ ସହରରେ ବା ଗାଁରେ ଟ୍ରାଫିକ୍ ଜାମ୍ ହୁଏ କି? ଆଉ ତାହାକୁ କମ୍ କରିବା ପାଇଁ କୌଣସି ଉପାୟ କହିପାରିବ କି? ତେବେ ଆଣ୍ଟି, ତୁମେ ସବୁଦିନ ଡାକ୍ତରଖାନା ଯାଉଥିଲ, ମୁମ୍ବାଇର କୌଣସି ସୁନ୍ଦର ସ୍ଥାନ ଦେଖି ତୁମକୁ ବୁଲିବାକୁ ଇଚ୍ଛା ହେଉନଥିଲା? ହଁ ଜିଆ, ବୁଲିବାକୁ ବହୁତ ଇଚ୍ଛା ହେଉଥିଲା। କକା ପୁଅ ଭାଇ ଏବଂ ତାଙ୍କ ଝିଅଙ୍କ ସାଙ୍ଗରେ ଚୌପାଟି ବି ଯିବାର ଥିଲା, କିନ୍ତୁ କିନ୍ତୁ କ'ଣ ହେଲା? ସେତିକି ବେଳେ ହଠାତ୍ ବସ୍ତିରେ ରହୁଥିବା ଲୋକଙ୍କୁ ଘର ଛାଡ଼ିବାର ନୋଟିସ୍ ଆସିଗଲା। ଆଉ ଭାଇ ଭାରି ଚିନ୍ତାରେ ଥିଲେ, ତେଣୁ ମୁଁ ତାଙ୍କୁ ଚୌପାଟି ବୁଲିଯିବା ବିଷୟରେ ମନେ ପକେଇଲି ନାହିଁ। କିନ୍ତୁ ସମସ୍ତଙ୍କୁ କାହିଁକି ବସ୍ତି ଛାଡ଼ିବାକୁ ପଡ଼ିବ? କାରଣ ବସ୍ତି ଭାଙ୍ଗି ସେଠାରେ ଏକ ବଡ଼ ହୋଟେଲ ତିଆରି ହେବାର ଥିଲା। ତେବେ ବସ୍ତିର ଲୋକେ କେଉଁଠାରେ ରହିବେ? ବସ୍ତିର ଲୋକଙ୍କୁ ଘର ତିଆରି କରିବା ପାଇଁ ଅନ୍ୟ ସ୍ଥାନ ଦିଆଯାଇଥିଲା, ଯେଉଁ ସ୍ଥାନ ମୋ ଭାଇ କାମ କରୁଥିବା ସ୍ଥାନଠାରୁ ବହୁତ ଦୂରରେ ଥିଲା। ଆଉ ସେଠିକି ବସ୍ର ସୁବିଧା ବି ନାହିଁ। ପିଇବା ପାଣି ଏବଂ ବିଜୁଳିର ସମସ୍ୟା ମଧ୍ୟ ସେଠି ଥିଲା। ଲୋକମାନଙ୍କର ଘର ଭାଙ୍ଗି ହୋଟେଲ ତିଆରି କରିବା ବିଷୟରେ ତୁମର ରାୟ କ'ଣ ରହିଛି? ଆଉ ସେମାନଙ୍କୁ ବିନା ପାଣି ଓ ବିଜୁଳି ସୁବିଧା ନଥିବା ସ୍ଥାନ ଦେବା କ'ଣ ଠିକ୍? ଏସବୁ ଶୁଣି ଜିଆ ବହୁତ ଉଦାସ ହୋଇଗଲା। ତୁମେ ମନ ଦୁଃଖ କର ନାହିଁ ଜିଆ, ସେଠାର ଲୋକେ ଏଠାର ସମାଧାନ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ସତରେ ଆଣ୍ଟି? ହଁ ଜିଆ। ଆଚ୍ଛା, ଏବେ କହିଲ ତୁମେ ମୁମ୍ବାଇ ସାରା ବୁଲି ଆସିଲ, କିନ୍ତୁ ତୁମକୁ ମୁମ୍ବାଇର ସବୁଠାରୁ ଭଲ କ'ଣ ଲାଗିଲା? ସବୁଠୁ ଭଲ ଚୌପାଟି, ଆଉ ତାପରେ ହଁ ବଡ଼ା ପାଓ। ଆରେ ବା, ମୋର ବି ବଡ଼ା ପାଓ ଭାରି ପସନ୍ଦ। ତେବେ ତୁମେ କ'ଣ କେବେ ବଡ଼ା ପାଓ ଖାଇବାକୁ ଚାହିଁବ? ହଁ ବିଲକୁଲ। ତୁମକୁ କ'ଣ ତିଆରି କରି ଆସେ କି? ହଁ ଜିଆ। ଆରେ ବୋବୋ, ଆଜି ତ ବଡ଼ା ପାଓ ଖାଇବାକୁ ମିଳିବ, ଦେଖିବ ତୁମକୁ ବି ବଡ଼ା ପାଓ ଭଲ ଲାଗିବ। ଠିକ୍ ଅଛି ଜିଆ, ମୁଁ ବଡ଼ା ପାଓ ତିଆରି କରୁଛି, ଆଉ ତୁମେ ଯାଇ ନିଜର ହୋମୱାର୍କ ଶେଷ କରିଦିଅ। ଠିକ୍ ଅଛି ଆଣ୍ଟି। ସ୍ୱପ୍ନା ଆଣ୍ଟି ବଡ଼ା ପାଓ ତିଆରିରେ ଲାଗିଯାଆନ୍ତି, ଆଉ ଜିଆ ନିଜ ହୋମୱାର୍କ ସାରିବାରେ ଲାଗିଯାଏ। ବୋବୋ ବି ତାଙ୍କ ପାଖରେ ବସିଥାଏ, କିନ୍ତୁ ଜିଆର ମନ ବଡ଼ା ପାଓରେ ଅଟକି ଥାଏ। ସାରାଂଶ, ଏହି ଭିଡ଼ିଓରେ ଆମେ ଜାଣିଲେ
ବସ୍ତି ଅର୍ଥାତ୍ ସ୍ଲମ୍‌ର ମୁମ୍ବାଇ ସହର ଏବଂ ସେଠାରେ ରହୁଥିବା ଲୋକଙ୍କର ଅସୁବିଧା ବିଷୟରେ।